ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଯାହାକି ବହୁତ ହେଲ୍ପଫୁଲ୍ ରହିଛି। ତ ଏମିତି ଦେଖନ୍ତୁ କି ଅଟାର ପ୍ୟାକେଟ୍, ଯେମିତିକି ଆମର ଅଟା ପ୍ୟାକେଟଟି ଆମର ସରିଗଲା ପରେ ତ ଆମେ ଫୋପାଡ଼ି ଦେଇଥାଉ। ତ ତାକୁ ଆମକୁ ଏମିତି ରଖିଲେ ଖାଲି ପ୍ୟାକେଟଟିକି ବି ହବ, ନହେଲେ କି ତାକୁ ଆପଣଙ୍କର ପୁରା ସବୁଗୁଡ଼ିକ ଏମିତି କାଟି ନେବେ। ତ ମୁଁ ଆକୁ କାଟି ନାହିଁ ଏମିତିରେ କି ରଖିଛି। ଆଉ ଏଠି ଦେଖନ୍ତୁ ପୁରୁଣା ସାୟା। ଯାହାକି ଏମିତି ପୁରୁଣା ସାୟା ଗୁଡ଼ିକ ଆମେ ଯେତେବେଳେ ବି ବ୍ୟବହାର ନ କରିଥାଉ ଏମିତିକି ରହିଥାଏ, ତ ତାକୁ ଆମକୁ କିଛି ବଢ଼ିଆ ସୁନ୍ଦର ଜିନିଷଟେ ବନେଇ ପାରିବା, ଯାହାକି ଆମକୁ ବହୁତ ହି କମ୍ ସମୟରେ ଦେଖନ୍ତୁ ତ କାଟିବାର ନାହିଁ। ତ ସେମିତିରେ କି ଆମେ ଆକୁ କଣ କଲୁ ନା, ତ ଫାର୍ଷ୍ଟରେ କି ଏମିତି ଅଟା ପ୍ୟାକେଟ୍ ଜରିଟିକୁ ଏମିତି ଭିତରେ ରଖିନବା। ତ ତାପରେ ଆକୁ କଣ କରିବା ନା, ଆଉ ଯାହା ବଡ଼ ଆମର ଏକ୍ସଟ୍ରା ଏମିତିକି ରହିଲା ସାଇଡ଼ରେ, ତ ତାକୁ ଆମକୁ କଣ କରିବାକୁ ଠିକ୍ ସମାନ କରିକି ତାକୁ ଭିତରକୁ ଠିକ୍ ସେଟ୍ କରିକି ତାକୁ ରଖିନବାର ଅଛି। ତା ଚାରି ସାଇଡରେ କି ଯେତିକି ବି ଏକ୍ସଟ୍ରା ରହୁଥିଲା ତ ସବୁଗୁଡ଼ିକ ଭିତରେ ଏମିତିକି ରଖିନବା। ରଖି ସାରିଲା ପରେ ଆମେ କଣ କରିବା ନା, ତ ଦେଖନ୍ତୁ ଏଠି ଆମକୁ ଛୁଞ୍ଚି ସୂତାରେ ହଉ କି ମେସିନରେ ହଉ, ତ ଆପଣ ସିଲେଇ କରିନେବେ। ତ ଚାରି ସାଇଡରେ କି ଆମେ ଆକୁ ବହୁତ ହି ବଢ଼ିଆ ଭାବରେ କି ସିଲେଇ କରିନବା। ତ ଦେଖନ୍ତୁ ୟାକୁ ସିଲେଇ କରିସାରିଲା ପରେ ଏମିତିକି ପୁରା ଚାରି କୋଣରେ ଆମେ ତାକୁ ଭଲ ଭାବରେ କି ତାକୁ ରଖିନବା। ଠିକ୍ ସେ ରଖିନବା ଭିତରକୁ ଯାହାକି ଏମିତିକି ବାହାରିକି ରହିଛି ତ ଏକ୍ସଟ୍ରା ଗୁଡ଼ିକ। ତ ଆପଣ ଚାହିଁଲେ ଯଦି କାଟିବା ପାଇଁ ତାହେଲେ କି ସମାନକେ କାଟି ନେଇକି ବି ତାକୁ ତ ସିଲେଇ କରିପାରିବେ। ନହେଲେ ବି କିଛି ଦରକାର ପଡ଼ିବନି। ତ ଏମିତିକି ତାକୁ ମୋଡ଼ି ନବା। ମୋଡ଼ି ନେଇ ସାରିଲା ପରେ କି ତ ଦେଖନ୍ତୁ ଏମିତିରେ କି ମୋଡ଼ି ସାରିଲା ପରେ ତାକୁ ଚାରି କୋଣରେ କି ଆମେ ଭଲ ଭାବରେ କି ସିଲେଇ କରିନବା। ସିଲେଇ କରିନବା ପରେ କି ତ ଏମିତିରେ କି ଦେଖନ୍ତୁ ଆମକୁ ଭଲ ଭାବରେ ସିଲେଇ କରିନବା ପରେ ତ ଚାରି ସାଇଡରେ ଭଲସେ ତାକୁ ତ ଯେମିତିକି ଆମକୁ ଜରିଟି ଲଗେଇକି ସିଲେଇ କରିବେ। ନହେଲେ କି ଯଦି ନ ଯଦି ତାକୁ ପୁରା କଭର ହେଇକି ରହିଛି, ତାର ପୁରା ଠିକ୍ ମାପରେ ମୋଡ଼ିକି ରଖିଛନ୍ତି, ତାହେଲେ କି ଆମର ସେ କପଡ଼ାକୁ ସାୟା ଗୁଡ଼ିକ ଯାହାକି ମୋଡ଼ି ଦେଇଥିଲୁ ସାଇଡରେ, ତ ସେମିତିକି ତାକୁ ସେଟ୍ କରିକି ସବୁ ଗୁଡ଼ିକ ଭଲ ଭାବରେ କି ସିଲେଇ କରିନବା। ତ ଦେଖନ୍ତୁ ଆମକୁ ସିଲେଇ କରିନେବା ପରେ ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିନେଇ ସାରିଲା ପରେ କି ତ ଦେଖନ୍ତୁ ଇଏ ପୁରାପୁରି ଆମର ବଢ଼ିଆ ସେ ଗୋଟେ ତାକୁ ସମାନ ସେମିତିକି ସମାନ କରିନେବେ। ତ ଦେଖନ୍ତୁ ଆମକୁ ସମାନ କରିନେଇ ସାରିଲା ପରେ କି ତ ଇଏ ପୁରାପୁରି ସମାନ ହାତରେ ଭଲ ଭାବରେ କରିଦେବେ। ଇଏ ଦେଖନ୍ତୁ କେତେ ବଢ଼ିଆ ଭାବରେ କି ତ ଏମିତି କଲର ନେଇଛି। ଆପଣଙ୍କର ଯଦି ଅନ୍ୟ କିଛି କଲର ଅଛି, ଯାହାକି କଲରଟି ଆହୁରି ବଢ଼ିଆ ଲାଗିବ। ଯେମିତିକି ଆପଣଙ୍କର ଡର୍ମେଟ ଟାଇପ୍‌ରେ ଏମିତିକି ବନିଯିବ। ଯାହାକି ଆପଣଙ୍କର ଯୋଉଠି ବି ଏମିତି ଦରକାର, ତ ଟେବୁଲ ଉପରେ ଯଦିକି ଆପଣଙ୍କର କୌଣସି ବି ବାସନକୁ ଆମେ ଧୋଇ ସାରିଲା ପରେ ତାକୁ ରଖୁଛନ୍ତି, ଓଦା ହେଇଯାଏ ତଳ ସ୍ଲାବଟି, ତ ତାକୁ ବି ଏମିତିକି ରଖିପାରିବେ। ତ ତାପରେ କି ଦେଖନ୍ତୁ ଆମର ତ ଆଉ ଗୋଟେ ମୁଁ ବନଉଛି। ତ ତାକୁ ଦେଖିଲେ ପୂର୍ବରୁ ଯାହାକି ଦେଖିଲେ ଆପଣ ଡର୍ମେଟ ଟାଇପ୍‌ରେ ବନେଇ ପାରିବେ। ନହେଲେ କି ଆପଣଙ୍କର କିଚେନରେ ବି ଯେମିତିକି ଆମର ବାସନକୁ ଆମେ ଧୋଇ ସାରିଲା ପରେ ତାକୁ ବି ଏମିତି ତା ଉପରେ ରଖୁଛି, ଯେ କି ପାଣି ଗୁଡ଼ିକ ସବୁ ସେଠି ଲାଗିକି ଟାଣି ନବ। ତ ସେମିତିରେ ବି ରଖିପାରିବେ। ତ ତାପରେ କି ଆମେ ଦେଖନ୍ତୁ ଆଉ ସେମିତିରେ କି ତ ସେ ସାଇଡକୁ ଆମେ କଣ କରିବୁ ନା, ତାକୁ ତ ଏଇ ଟାଇପ୍‌ରେ ଆମେ ତାକୁ ଦେଖନ୍ତୁ ପୁରା ଓଲଟା ଟାଇପ୍‌ରେ ଆମେ ତାକୁ ଭିତରକୁ ଦେଇଦେଲୁ। ତ ସୋଲଟାଟି ଭିତରକୁ ଦେଲୁ ଏମିତି ଓଲଟା ପାଖକୁ ତାକୁ ରଖିକି ଏଠି ଦେଖନ୍ତୁ ପୁରା ଫାଷ୍ଟ ପାଖରେ କି ତାକୁ ଆମକୁ କୌଣସି ଗୋଟେ ରବରଟିକୁ ଭଲ ଭାବରେ ଟାଇଟ୍ କରିକି ଆମେ ଆକୁ ଲଗେଇ ନବା। ତ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ ଏଠି ପୁରାପୁରି ଭଲସେ ଆମକୁ କାଟିବାର ବିଲକୁଲ ହିଁ ଦରକାର ନାହିଁ, କି ସିଲେଇ ବି କରିବାର ଦରକାର ନାହିଁ। ତ ଏମିତି ଆମକୁ ଏଠି ଲଗେଇ ନେଇ ସାରିଲା ପରେ କି ତାକୁ ଆମେ କଣ କରିବା ନା, ଏବେ ଆମେ ତାକୁ ଭଲ ଭାବରେ ସିଧା କରି ନବା। ତ ସିଧା କରି ନା ସାରିଲା ପରେ କି ଏଠି ଦେଖନ୍ତୁ ଭଲସେ ଆମକୁ ସମାନ କରିନବାର ଅଛି। ତ ଆପରେ ଆମକୁ ଦେଖନ୍ତୁ ଆମେ ଏଇଥିରେ କି କଣ କରିବା ନା, ଯାହାକି ଆପଣଙ୍କର ଏଇ ଟାଇପ୍‌ରେ କି ବନିଗଲା। ତ ଇଏ ଗୋଟେ ଆପଣ ଦେଖିକି ଜାଣିପାରୁଥିବେ, ଇଏ ଆମର ବହୁତ ହି ବଢ଼ିଆ ଭାବରେ ଗୋଟେ ତକିଆ କଭରଟେ ବନିଗଲା। ଯାହାକି ଏମିତି ଗୋଲ ତକିଆ ଗୁଡ଼ିକରେ ଆମେ କଭର ବନେଇକି ରଖିଥାଉ, କଭର ତାକୁ ଲଗେଇକି ରଖିଥାଉ। ତ ସେମିତିରେ କି ଦେଖନ୍ତୁ ଗୋଟେ ଫ୍ରିରେ ଆପଣଙ୍କର ବହୁତ ହି ବଢ଼ିଆ ଭାବରେ କି ଆପଣ ଏମିତି ବନେଇ ପାରିବା, ଯାହାକି ଜମା ବିଲକୁଲ ହିଁ ଜଣା ପଡ଼ିବ ନାହିଁ। ତ ଏମିତିରେ ଦେଖନ୍ତୁ ପୁରାପୁରି ତାକୁ ଦେଖିବେ କି ସେତିକି ମାପରେ ଯେମିତିକି ଆମର ତକିଆଟି ରହିଛି, ତ ସେଇ ମାପରେ ତାକୁ ନେବେ। ତ ତାପରେ ଏମିତିରେ କି ବାନ୍ଧି ସାରିଲା ପରେ କି ଉପରେ ଦେଖନ୍ତୁ ସିଲେଇ କରିନାହିଁ। ତ ତାକୁ କୌଣସି ଗୋଟେ ରବରଟିକୁ ଭିତର ପାଖକୁ ଏମିତି ଲଗେଇ ନେଇକି ଭିତର ପାଖକୁ ଦେଇଦବା। ତାପରେ ଏମିତି ଲାଷ୍ଟ ପାଖରେ ଆମେ ଦେଖନ୍ତୁ ଯାହାକି ଆଉ ତଳ ପାଖରେ ପୁରା ଏକ୍ସଟ୍ରା ରହୁଛି, ତାକୁ ସମାନ କରିନବା। ସମାନ କରି ନେଇ ସାରିଲା ପରେ କି ତ ଏଇପରିକି ଆମକୁ ଏଠି ତାକୁ ଲାଷ୍ଟ ପେଜରେ ତାକୁ ବି ସେମିତି କୌଣସି ଗୋଟେ ରବରଟିକୁ ଭଲ ଭାବରେ ଲଗେଇ ନବା। ଲଗେଇ ନେଇ ସାରିଲା ପରେ ଦେଖିବେ ବିଲକୁଲ ହିଁ ଜଣା ପଡ଼ିବନି, ଆଉ ବହୁତ ହି ବଢ଼ିଆ ସେ ହିଁ ରହିବ, ଜମା ବି ଖସିବନି। ଆଉ ତ ଆମର ବିଲକୁଲ ଯେମିତିକି ଆମର ତକିଆ କଭରଟେ ତ ସେଇ ଟାଇପ୍‌ରେ ହେଇଗଲା, ଯେମିତିକି ଆମେ ତ ଆଣିଥାଉ କି ଘରେ ବନେଇଥାଉ। ତ ସେମିତିରେ ହିଁ ଦେଖନ୍ତୁ ଗୋଟେ ଫ୍ରିରେ ଆମର ସାୟା
ପୁରୁଣା ସାୟା ଯାହାକି ଆପଣ ବ୍ୟବହାର ନ କରୁଛନ୍ତି ତ ସେଇଥିରେ କି ଦେଖନ୍ତୁ ଏଥିରେ କି ତକିଆ କଭରଟେ ବହୁତ ହି ବଢ଼ିଆ ଭାବରେ କି ଆମେ ବନେଇକି ତାକୁ ବ୍ୟବହାର କରିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ କୋଉଠୁ ଭିଡ଼ିଓଟି ଦେଖୁଛନ୍ତି ତ ତାହା ବି କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ଦେଖନ୍ତୁ ଏମିତି ପୁରୁଣା ସାୟାରେ ଏଠି ଦେଖନ୍ତୁ ତ ଏମିତି କଭରଟେ ବନିଗଲା। ତ ଏଇ ଟାଇପର ବନେଇକି ଆକୁ ବ୍ୟବହାର କରିବେ ବିଲକୁଲ ହିଁ ଜଣା ପଡ଼ିବନି। ତ ଆପଣ ଚାହିଁଲେ ଅନ୍ୟ କିଛି କଲରରେ ବି ବନେଇକି ରଖିପାରିବେ। ରହିଲି ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।